ବସ୍ ଷ୍ଟପର ହାଲକା ଭିଡ଼ ମଧ୍ୟରେ ଆଶା ଠିଆ ହୋଇଥିଲେ। ନୀରବ, ସୁନ୍ଦର, ଅତ୍ୟନ୍ତ ସ୍ୱାଭାବିକ। ତାଙ୍କର ଉପସ୍ଥିତିରେ କୌଣସି ଆଡ଼ମ୍ବର ନଥିଲା, ତଥାପି ସେଠାର ସମସ୍ତ ଦୃଷ୍ଟିକୁ ସେ ଆପଣେଇ ନେଉଥିଲେ। ନୀଳ ଶାଢ଼ୀରେ ତାଙ୍କର ଦେହ ଭାଷା ଏତେ ସରଳ ଓ ସୌମ୍ୟ ଥିଲା ଯେ ଦେଖିବା ମାତ୍ରେ ମନରେ ଏକ ମୃଦୁ ସ୍ପନ୍ଦନ ଜାଗି ଉଠୁଥିଲା। ଶାଢ଼ୀର ଫୁଲର ଆଳଙ୍କାରିକ ଆକୃତି ତାଙ୍କର ନାରୀ ସୁଲଭକୁ ଆହୁରି ଉଜାଗର କରୁଥିଲା। ଆଶାଙ୍କ ମୁହଁରେ ଏକ ନିର୍ମଳ ହସ, ନା ଅତ୍ୟନ୍ତ ଗଭୀର ନା ଅତି ସାଧାରଣ। ସେହି ହସରେ ଥିଲା ଜୀବନର ଶାନ୍ତି, ଅନୁଭବର ଗଭୀରତା ଓ ମନର ସଫାପଣ। ତାଙ୍କର ଆଖି ଦୁଇଟି ଏମିତି କଥା କହୁଥିଲା ଯାହା ପାଇଁ ଶବ୍ଦ ଦରକାର ନଥିଲା। ସେଠାରେ ଥିଲା ସହଜ ଭାବନା, ସାଧାରଣ ଆଶା ଓ ମନର ଏକ ନିର୍ମଳ ଆକର୍ଷଣ। ତାଙ୍କର ଘନ କଳା କେଶ ହାଲକା ପବନରେ ମୃଦୁ ଭାବରେ ନୃତ୍ୟ କରୁଥିଲା। ହାତରେ ଚୁଡ଼ିର ମୃଦୁ ଝଙ୍କାର, କାନର ଛୋଟ ଗହଣା, ଗଳାର ସରଳ ହାର, ସବୁକିଛି ମିଶି ତାଙ୍କୁ ଏକ ସମ୍ପୂର୍ଣ୍ଣ ସୁନ୍ଦର ରୂପ ଦେଉଥିଲା। ସେ ସୌନ୍ଦର୍ଯ୍ୟ ଚିତ୍କାର କରୁନଥିଲା, ମନରେ ନୀରବରେ ମନକୁ ଛୁଇଁ ଯାଉଥିଲା। ରାଜେଶ ଯେତେବେଳେ ସେଠାରୁ ଯାଉଥିଲେ ତାଙ୍କର ପାଦ ଅଚାନକ ଥମିଗଲା। ଆଶାଙ୍କ ସୌନ୍ଦର୍ଯ୍ୟକୁ ଦେଖି ସେ ମୁହୂର୍ତ୍ତକୁ ଧରି ରଖିବାକୁ ଚାହିଁଲେ। ସେ ଆକର୍ଷଣ କୋଣେ ତୀବ୍ର ଆବେଗରୁ ନୁହେଁ, ବରଂ ଏକ ସୁନ୍ଦର, ଶାନ୍ତ ଓ ସେନ୍ସୁଆଲ ଅନୁଭୂତିରୁ ଜନ୍ମ ନେଇଥିଲା। ଆଶାଙ୍କ ସରଳତା, ତାଙ୍କର ନୀରବ ସୌନ୍ଦର୍ଯ୍ୟ ସେହି ମୁହୂର୍ତ୍ତରେ ରାଜେଶଙ୍କ ହୃଦୟକୁ ନୀରବରେ ଆକର୍ଷିତ କରିନେଲା।